ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ କାର୍ତ୍ତିକ। ସକାଳୁ ସକାଳୁ ହଠାତ୍ ମୁଟକି ମୋତେ ହାତ ଠାରି ରୋଷେଇ ଘରକୁ ଡାକିଦେଲା। କାହିଁକି ନା ମୁଟକି କହିଲା ଯେ ଉପରୁ ଟିକେ ପ୍ରେସର୍ କୁକର୍ଟା କାଢ଼ି ଦିଅ ତ, ଆଜି ଆମର ଘର ସ୍ପେଶାଲ୍ ପୂଜା ହେବ। କାହିଁକି ନା ଆମର ଏଇ ଯେଉଁ ମନ୍ଦିରଟା ଦେଖୁଛ, ଠାକୁର ମନ୍ଦିର, ଏଟା ପ୍ରତିଷ୍ଠା ହେବ। ଆଉ ତାପରେ ମୁଟକି କହିଲା, ମୁଁ ଆଜି ରାନ୍ଧି ପାରିବିନି, ତୁମେ ଆଜି ମୋତେ ରୋଷେଇ କରିକି ଖୁଆଅ। ତ ସେଇଥିପାଇଁ ମୁଁ ପ୍ରେସର୍ କୁକର୍ ଏକା ଧୋଇତେ ଲାଗି ପଡ଼ିଲି। ତାପରେ ପ୍ରେସର୍ କୁକର୍ ଧୋଇ ସାରିଲା ପରେ ଏଠି ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ସାରିଲା ପରେ ତାପରେ ଆମର ବୁଟ ଡାଲି ସବୁ ମୁଟକି ରାତିରେ ଭିଜେଇକି ରଖିଥିଲା, ତାକୁ ଭଲସେ ଚକଟି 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 ଧୋଇକି କୁକର୍ରେ ଢାଳିଦେଲି। ତାପରେ ଆମର ପରିବା ବି କାଟିକି ରଖିଥିଲା ମୁଟକି। ପରିବା ସବୁ ଗୁଡ଼ାକ ଭଲସେ ଧୋଇକି ମୁଟକି ମୋତେ କହିଲା, ପରିବା ଗୁଡ଼ାକ ବି କୁକର୍ରେ ଢାଳି ଦିଅ। ସେଠି ଢାଳିଦେଲି। ତାପରେ ବାହାରେ ଯାଇକି ଦେଖିଲା ବେଳକୁ ବାପା ତୁଳସୀ ଚଉରାଟାକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି କଦଳୀ ପତ୍ର ଅଙ୍କା ପୋତିକି। ତାପରେ ଏଠି ଦେଖିଲା ବେଳକୁ ମୁଟକି ଆସିକି ଆମର ଗାଡ଼ିଟାକୁ ବହୁତ ବଢ଼ିଆ କରି ମାନେ ସଫା ମଫା କରିଦେଲା, କାହିଁକିନା ଆମ ଗାଡ଼ି ବି ପୂଜା ହେଇନଥିଲା। ତାପରେ ମୁଁ ଚାଲିଲି ନନାଙ୍କୁ ଆଣିବା ପାଇଁ, ନନାଙ୍କୁ ତାଙ୍କ ମନ୍ଦିରକୁ ଆଣିବା ପାଇଁ। ଏଠି ଯାଇକି ନନାଙ୍କ ମନ୍ଦିର ପାଖରେ ବି ପହଞ୍ଚିଗଲି। ବା ମନ୍ଦିର ପାଖରେ ପହଞ୍ଚୁ ପହଞ୍ଚୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇଲି। ଆମର ଏଠି ରାବଣ ପୋଡ଼ା ଏତେ ପର୍ଯ୍ୟନ୍ତ ହେଇନାହିଁ। ଏ ଦେଖ, ରାବଣ ଏଠି ଶୋଇଛନ୍ତି, ତାଙ୍କର ହାତ ଗୋଡ଼ ଏଠି ସବୁ ପଡ଼ିଛି। ଏତେ ପର୍ଯ୍ୟନ୍ତ ଖଞ୍ଜା ବି ହେଇନି, କାହିଁକି ନା ଡେଟ୍ ଠିକ୍ ହେଇପାରୁନି। ତାପରେ ମୁଁ ଯାଇକି ଆମ ପ୍ରଭୁ ଶ୍ରୀରାମ ଆଉ ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲି। ତାପରେ ସେଠୁ ନନାଙ୍କୁ ଧରିକି ଆମ ଘରକୁ ପଳେଇ ଆସିଲି। ତାପରେ ଏଠି ଛୋଟୁ ବି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏକଦମ ରେଡ଼ି। ଏଠି ଆମ ନନା ଆମର ଦୋକାନ ଘର ସହିତ ଆମର ଠାକୁର ଘର ଆଉ ଆମର ଗାଡ଼ି ସବୁ ଏକା ସାଙ୍ଗରେ ପୂଜା କରିଦେଲେ। ରହିଲି।